ଦର୍ଶକ ବନ୍ଧୁ, ସ୍କ୍ରିନ୍ ଉପରେ ଏକ ଖ୍ରୀଷ୍ଟିଆନ ୟୁଟ୍ୟୁବର, କନଭର୍ଟେଡ ଖ୍ରୀଷ୍ଟିଆନ ୟୁଟ୍ୟୁବରଙ୍କ ଥମ୍ବନେଲ ଶୋ କରୁଛି ଆଉ ସେଥିରେ ଲେଖା ହୋଇଛି, "ମତେ ନ ଜାଣି ଭିଡିଓ କର ନା।" ଆଉ ସେ ହେଉଛନ୍ତି ଜେପି ଓଡ଼ିଆ। ଆସନ୍ତୁ ଜାଣିବା ତାଙ୍କ ବିଷୟରେ। ଆଉ ସେଇ ଥମ୍ବନେଲ ଉପରେ ତାଙ୍କ ଦ୍ୱାରା କୁହାଯାଇଛି, "ମୋ ମୁଣ୍ଡ ଟିଣ କରନା।" ଖରା ହଉଛି, ଯଦି ମୁଣ୍ଡ ଟିଣ ହଉଛି, ଥଣ୍ଡା ପାଣି ପିଅ, ପଇଡ଼ ପାଣି ପିଅ। ଯଦି ଅଧିକ ମୁଣ୍ଡ କାମ କରୁନି, ତାହେଲେ ବାରିପଟେ ଥିବା କୋଉ ଗଛ ମୂଳେ ଯାଇ ବସି ବିଶ୍ରାମ କର। ତାପରେ ମୋ ପଟେ ଲେଖାଯାଇଛି, "ମୁଁ ମହାମୂର୍ଖ।" ମୁଁ ତ ମହାମୂର୍ଖ ନୁହେଁ। ତମେ ମାନେ ଯେତକ ସବୁ କନଭର୍ଟେଡ ଖ୍ରୀଷ୍ଟିଆନ ଅଛ, ସମସ୍ତେ ଗୋଟେ ଗୋଟେ ମହାମୂର୍ଖ। କାହିଁକି ଆଉ କଣ ପାଇଁ, ସେ ବିଷୟରେ ଆମେ ଆଲୋଚନା କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆସନ୍ତୁ, ଆଜିର ବିଷୟବସ୍ତୁ ହେଉଛି ହିନ୍ଦୁ ଧର୍ମରୁ କନଭର୍ଟେଡ ହୋଇ ଯାଇଥିବା ଏକ ଖ୍ରୀଷ୍ଟିଆନ ୟୁଟ୍ୟୁବରଙ୍କ ବିଷୟରେ ଆଲୋଚନା କରିବା। ଯେହେତୁ ସେ ମୋ ବିଷୟରେ କିଛି ନ ଜାଣିକି ଭିଡ଼ିଓ କରିଛନ୍ତି, ତ ତାଙ୍କୁ ଜଣେଇଦେବା ଯେଉଁ ବିଷୟ ଜଣେଇ ଦେବାର ଆବଶ୍ୟକ। ଭାଇ, ଆମେ ଏତିକି ତମ ବିଷୟରେ ଜାଣିଛୁ, ତମେ ଜଣେ କନଭର୍ଟେଡ ଖ୍ରୀଷ୍ଟିଆନ ଆଉ ଯିଏ ପ୍ରତିଦିନ 3ରୁ 4 ଭିଡିଓ ଅପଲୋଡ କରନ୍ତି କ୍ୟାମେରା ସାମ୍ନାକୁ ନ ଦେଖି। କ୍ୟାମେରା ଯଦି ଏପଟେ ଲାଗିଛି ସାମ୍ନାରେ, ସେ ଏପଟକୁ ଗୋଟେ ସ୍କ୍ରିପ୍ଟ ପଢିଲା ଭଳି ଏମିତି ଫାଳିକିଆ ଅନାଇ ପଢନ୍ତି। ସ୍କ୍ରିପ୍ଟ ଲେଖେ କାହିଁ କହିଲେ, ମୁଁ ନୂଆ ନୂଆରେ ସେଇ ସମୟରେ ୟୁଟ୍ୟୁବରେ ଆସିଥିଲି, କେମିତି ଜବାବ ଦିଆହବ ସେ ବିଷୟ ଜାଣିନଥିଲି। So now I am a experienced Christian. ହସ ଲାଗୁଛି ଭାଇ। ଏକ୍ସପିରିଏନ୍ସ ଖ୍ରୀଷ୍ଟିଆନ! ଯୋଉମାନେ ଏକ୍ସପିରିଏନ୍ସ ଖ୍ରୀଷ୍ଟିଆନ, ସେମାନେ କଣ ଚଡି ଫତେଇ ପିନ୍ଧି ଆସି ଭିଡିଓ କରନ୍ତି ସୋସିଆଲ ମିଡିଆରେ? କେତେ ବର୍ଷର ତମର ଏକ୍ସପିରିଏନ୍ସ ଖ୍ରୀଷ୍ଟିଆନରେ? ତମେ ଜନ୍ମ ହେଲ ହିନ୍ଦୁ ଧର୍ମରେ, କେତେ ବର୍ଷ ତମେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲ, ଖ୍ରୀଷ୍ଟିଆନ ଧର୍ମର ପ୍ରଚାର କଲ, ତମର ଏତେ ନାଁ ହେଇଗଲା, ତମେ କହୁଛ ଏକ୍ସପିରିଏନ୍ସ ଖ୍ରୀଷ୍ଟିଆନ। ଏଇଟା ମୁଁ ପ୍ରଥମ ଥର ଶୁଣିଲି, ଗୋଟେ ଖ୍ରୀଷ୍ଟିଆନ ୟୁଟ୍ୟୁବର ଯିଏ କହୁଛି, "ମୁଁ ଏକ୍ସପିରିଏନ୍ସ ଖ୍ରୀଷ୍ଟିଆନ।" ମୁଁ ଏମିତି ଏକ୍ସପିରିଏନ୍ସ ଖ୍ରୀଷ୍ଟିଆନ କେବେ ଶୁଣିନି। ଯଦି ଆପଣମାନେ କେବେ ଶୁଣିଥିବେ କୋଉ ଖ୍ରୀଷ୍ଟିଆନ ୟୁଟ୍ୟୁବର ମାନଙ୍କ ଠାରୁ ଏକ୍ସପିରିଏନ୍ସ ଖ୍ରୀଷ୍ଟିଆନ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଆଉ ଯୋଉମାନେ ଏକ୍ସପିରିଏନ୍ସ ଖ୍ରୀଷ୍ଟିଆନ କହନ୍ତି, ସେମାନେ ଟ୍ରୁ ଖ୍ରୀଷ୍ଟିଆନ ନୁହନ୍ତି, ଏଇଟା ଲେଖିକି ରଖ। ଯୋଉମାନେ ଧର୍ମ ପରିବର୍ତ୍ତନ କରିକି ଯାଇଛନ୍ତି, ହିନ୍ଦୁରୁ ଖ୍ରୀଷ୍ଟିଆନ ହୋଇଛନ୍ତି, ହିନ୍ଦୁରୁ କନଭର୍ଟେଡ ହୋଇ ଖ୍ରୀଷ୍ଟିଆନ ହୋଇଛନ୍ତି, ସେଇମାନେ ନିଜକୁ ସୋ କଲ୍ଡ ସୁପରଷ୍ଟାର ଖ୍ରୀଷ୍ଟିଆନ କୁହନ୍ତି। ମୁଁ 19 ବର୍ଷ ବୟସରୁ ପ୍ରଭୁଙ୍କର ସେବା କାର୍ଯ୍ୟ କରିଛି। ଭାଇ, 19 ବର୍ଷରୁ ତମେ କଣ ପାଇଁ ପ୍ରଭୁଙ୍କ ସେବା କଲ? ଯେତେବେଳେ ଜନ୍ମ ହେଲ, ବାପା ମା ହିନ୍ଦୁ ଧର୍ମରେ ପୂଜା ପାଠ କରିଥିବେ, ଯାହା ହଉ ମୋର ଗୋଟେ ପୁଅ ଜନ୍ମ ହେଇଛି, ନାମକରଣ କରିଥିବେ। ଭାଇ, 19 ବର୍ଷରେ କଣ ଜ୍ଞାନ ଉଦୟ ହେଲା ନା ଭୋଟର ପରିଚୟ ପତ୍ର ହେଇଗଲା ବୋଲି ନିଜକୁ ଗୋଟେ ବଡ ନାଗରିକ ହୋଇଗଲ ଭାବିଲ, ନା ନିଜ ମୁଣ୍ଡକୁ ହାତ ପାଇଗଲା ଯେ ଧର୍ମ ପରିବର୍ତ୍ତନ କରିଦେଲ? ଛୋଟ ଥିଲ, ବାପା ମା ସ୍ନେହ ଶ୍ରଦ୍ଧା କରୁଥିଲେ, ହିନ୍ଦୁ ଧର୍ମରେ ପୂଜା ପାଠ କରୁଥିଲେ। ତାପରେ କଣ ବୟସ ବଢିଗଲା, ବୁଦ୍ଧି ଜ୍ଞାନ ହେଇଗଲା, ତାପରେ ଆସି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଦେଲ? ଜେପି ଓଡିଆ, ଜେପି ଓଡିଆ, ମୁଁ କହିଦଉଛି ଏ ଭିଡିଓ ମାଧ୍ୟମରେ, ତୁ ହଉଛୁ ମୋ ଭାଇ, ତୁ ହଉଛୁ ହିନ୍ଦୁ ଧର୍ମ, ତୁ ପୁଣି ଫେରିବୁ। 200 ବର୍ଷ ପରେ ଲୋକ ଫେରୁଛନ୍ତି, ଆଉ 5-6 ବର୍ଷ ପାଇଁ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରି ନିଜକୁ ଏକ୍ସପିରିଏନ୍ସ ଖ୍ରୀଷ୍ଟିଆନ ୟୁଟ୍ୟୁବର କହୁଛ। ଆଣ୍ଡ ଭିଡ଼ିଓ ବନେଇବା ପାଇଁ ମୁଁ ସ୍କ୍ରିପ୍ଟ ଲେଖେ ନାହିଁ। Okay, sometime I do not have time. ବେଳେବେଳେ ମୋ ପାଖରେ ସମୟ ନଥାଏ। ଭିଡିଓ ପାଇଁ ଯଦି ସ୍କ୍ରିପ୍ଟ ଲେଖୁନ, ତାହେଲେ କ୍ୟାମେରାକୁ ଦେଖିକି କଣ ପାଇଁ କହୁନ? ଆଉ ଯଦି ବି ସ୍କ୍ରିପ୍ଟ ଲେଖୁଛ, ଦେଖିଲା ପରେ ପୁଣି ଅନେଇକି ଏଡିଟିଂ କରୁନ କାହିଁକି? ଆଉ ଯଦି ପ୍ରଫେସନାଲ ୟୁଟ୍ୟୁବର ନୁହଁ, ତାହେଲେ ଦିନକୁ କଣ ପାଇଁ 3ରୁ 4 ଭିଡିଓ ଅପଲୋଡ କରୁଛ? ଯୋଉଠି ଟିମ୍ ରଖିକି ପିଲାମାନେ 3ରୁ 4 ଭିଡିଓ ଅପଲୋଡ କରିପାରୁନାହାନ୍ତି ୟୁଟ୍ୟୁବରେ, ତମେ ଦିନକୁ 3-4 ଭିଡିଓ କେମିତି ଅପଲୋଡ କରୁଛ? ଆରେ ଭାଇ, ଯାହା ପାଖରେ ସମୟ ନଥାଏ, ସେ ଅଲଗା କାମ କରେ। ସମୟ ଅଛି ବୋଲି ତମେ 3ରୁ 4 ଭିଡିଓ ଅପଲୋଡ କରୁଛ ଡେଲି। ପୁଣି କହୁଛ ଯେ ସମୟ ନାହିଁ। ଓଲୁ କାହାକୁ ବନଉଛ? ଖ୍ରୀଷ୍ଟିଆନ ମାନଙ୍କୁ? ହିନ୍ଦୁ ମାନେ କେବେ ଓଲୁ ବନିବେନି। ତମେ ସେଇଥିପାଇଁ ହିନ୍ଦୁ ଧର୍ମ ତ୍ୟାଗ କରି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଛ। ଦେଖ ଭାଇ, ଯେହେତୁ ତୋର ମୂଳ ଧର୍ମ ହଉଛି ହିନ୍ଦୁ, ତୁ ହିନ୍ଦୁରୁ ଖ୍ରୀଷ୍ଟିଆନ ହେଇଛୁ ମାତ୍ର 5-6 ବର୍ଷ ପାଇଁ, ତତେ ମୁଁ ଏତିକି ଗୋଟେ ସଲ୍ୟୁସନ ଦେବି। ଯୋଉ 3-4 ଭିଡିଓ ଡେଲି ଅପଲୋଡ କରୁଛୁ, ତାକୁ ଗୋଟେ ପ୍ରଫେସନାଲ ୱେରେ ଅପଲୋଡ କର। ଏପଟେ କହୁଛୁ ଟାଇମ ନାହିଁ, ସେପଟେ 3-4 ଭିଡିଓ ଅପଲୋଡ କରୁଛୁ। ସେ 3-4 ଭିଡିଓ ଅପଲୋଡ କରିବା ପାଇଁ ଟାଇମ କେମିତି ଅଛି? ଖ୍ରୀଷ୍ଟିଆନ ମାନଙ୍କୁ ନେଇ ଯେଉଁ ସବୁ ଅତ୍ୟାଚାର ହେଉଛି, ତାହା ଗଣମାଧ୍ୟମରେ ଦେଖାଇ ଦିଆଯାଉ ନାହିଁ। ମୁଁ ଚାହୁଁଅଛି ସେହି ସମସ୍ତ ବିଷୟ ଗୁଡ଼ିକ ଆପଣଙ୍କ ସମ୍ମୁଖରେ ଆଣିବା ପାଇଁ। ଆରେ ମୋ ଭାଇ ଜେପି ଓଡିଆ, ମୋ ଭାଇ, ଖ୍ରୀଷ୍ଟିଆନ ମାନଙ୍କ ଉପରେ ଅତ୍ୟାଚାର ହଉନି। ଖ୍ରୀଷ୍ଟିଆନ ମାନେ ଲୋଭ ପ୍ରଲୋଭନ ଦେଖାଇ ହିନ୍ଦୁ ଧର୍ମର ଲୋକମାନଙ୍କୁ ଖ୍ରୀଷ୍ଟିଆନ ଧର୍ମରେ ପରିବର୍ତ୍ତନ କରୁଛନ୍ତି। ଖ୍ରୀଷ୍ଟିଆନ ଲୋକମାନେ, ଯୋଉ ନିର୍ଦ୍ଧାରିତ ଖ୍ରୀଷ୍ଟିଆନ ଲୋକମାନେ, ଯେଉଁମାନେ ଧର୍ମ ନାଁରେ ଧନ୍ଦା କରୁଛନ୍ତି, ସେଇମାନଙ୍କ ପାଇଁ କହୁଛି। ଟ୍ରୁ ଖ୍ରୀଷ୍ଟିଆନ ପାଇଁ ମୁଁ କହୁନି। ଯୋଉମାନେ କନଭର୍ଟେଡ କରୁଛନ୍ତି କିଛିଟା ପଇସା କମେଇବା ପାଇଁ, ସେଇମାନେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି କିଛିଟା ପଇସା ପାଇବା ପାଇଁ। କୋଉଠି ମତେ ଦେଖାଅ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ହିନ୍ଦୁ ଲୋକମାନେ ଧରିକି ଧର୍ମ ପରିବର୍ତ୍ତନ କରିଛନ୍ତି? ଅନେକ ସମୟରେ କ'ଣ କରୁଛନ୍ତି, ହିନ୍ଦୁ ଭାଇମାନେ ଚର୍ଚ୍ଚ ଭାଙ୍ଗୁଛନ୍ତି, ଖ୍ରୀଷ୍ଟିଆନ ମାନଙ୍କୁ ତାଡ଼ନା କରୁଛନ୍ତି, ଯାହା ପାଉଛନ୍ତି ତାହା ମିଥ୍ୟା ଆରୋପ ଲଗାଉଛନ୍ତି। ତା ସବୁର ତ ମୁଁ ଖୁଲାସା କରୁଛି, ସେଇଥିପାଇଁ ବାଧୁଛି। ମତେ ହସ ମାଡୁଛି ତୋ କଥା ଶୁଣିକି। ଖ୍ରୀଷ୍ଟିଆନ ଲୋକମାନଙ୍କର ଚର୍ଚ୍ଚ ଯେତେବେଳେ ଭାଙ୍ଗୁଛନ୍ତି, ସେମାନେ କଣ ଶୋଇପଡୁଛନ୍ତି? ଆରେ ଯାଇକି ଆଇନର ଆଶ୍ରୟ ନିଅ, ଗଧ, ମୂର୍ଖ। ଏଇଥିପାଇଁ ମୁଁ ତମମାନଙ୍କୁ ମୂର୍ଖ କୁହେ। ତମେ ମାନେ ଚର୍ଚ୍ଚ କରିବ କାହା ଗୋଚର ଜମିରେ, ଚର୍ଚ୍ଚ କରିବ କାହାକୁ ପ୍ରଲୋଭନ ପ୍ରଲୋଭିତ କରି। ଯେମିତି ଆମର 200-250 ବର୍ଷ ପୂର୍ବରୁ ଗୋଟେ ଚର୍ଚ୍ଚ ହୋଇଥିଲା ଜଣକ ପର୍ସନାଲ ବ୍ୟକ୍ତିଗତ ଜମିରେ। ସେ ଚର୍ଚ୍ଚକୁ ଭାଙ୍ଗି ମନ୍ଦିରରେ ପରିଣତ କରାଗଲା। ଆଉ ତମ ନିଜସ୍ୱ ଜମିରେ ଚର୍ଚ୍ଚ କର। ଯଦି କିଏ ଭାଙ୍ଗୁଛି, ଆଇନର ଆଶ୍ରୟ ନିଅ। ଜେପି ଓଡିଆ, ମତେ ଗୋଟେ କଥା କୁହ, ଯଦି ତମକୁ କିଏ ବାଡେଇବ କି ତମ ନିଜ ଘର ଭାଙ୍ଗିଦବ, ତ ତମେ ଆଇନର ଆଶ୍ରୟ ନବ ନା ନବନି? ଏସବୁ ଫାଲତୁ ବକବାସ ବନ୍ଦ କର। ସତକୁ ସତ କୁହ, ମିଛକୁ ମିଛ କୁହ। ୟୁଟ୍ୟୁବରେ ଆସି ଅଯଥା କଣ୍ଟ୍ରୋଭର୍ସି କରିକି ନିଜକୁ ସୋ କଲ୍ଡ ସୁପରଷ୍ଟାର ଖ୍ରୀଷ୍ଟିଆନ କୁହନି। ଯିଏ ମୂଳ ଧର୍ମ ହିନ୍ଦୁ, ମାତ୍ର 5-6 ବର୍ଷ ହେଲା କନଭର୍ଟେଡ ହୋଇ ଖ୍ରୀଷ୍ଟିଆନ ହୋଇଛି, ପୁଣି 19 ବର୍ଷ ବୟସରେ ସାବାଳକ ହୋଇଗଲା, ଜ୍ଞାନ ଉଦୟ ହେଇଗଲା, ଏସବୁ ଭୁଲ। ଏହାଠାରୁ ଦୂରେଇ ରୁହ। ପାରୁଛ ଯଦି ହିନ୍ଦୁ ଧର୍ମକୁ ଫେରିଆସ। ତମେ ଠିକ ଜାଣିଛ କୋଉ ଧର୍ମ ଭଲ। ଆମ ପରିବାରକୁ ଛାଡ଼ିଲେ ଆମର ଯେତେ ରିଲେସନ, ଆମର ବଡ଼ ବାପା ହୁଅନ୍ତୁ କିମ୍ବା ଆମର ମାମୁଁ ମାନେ ହୁଅନ୍ତୁ, ସମସ୍ତେ ସମସ୍ତେ ହିନ୍ଦୁ। ତେବେ ମୁଁ ହିନ୍ଦୁ ମାନଙ୍କୁ ବିରୋଧ କାହିଁ କରିବି? ଆଚ୍ଛା ଜେପି ଓଡିଆ, ଆଉ ଗୋଟେ ନେକ୍ସଟ ଟାଇମ ଗୋଟେ ଭିଡିଓ ବନେଇବ। ତମ ପରିବାର, ତମ ରିଲେସନ ସମସ୍ତେ ହିନ୍ଦୁ, ଜନ୍ମଗତ ହିନ୍ଦୁ। ତମେ ଖ୍ରୀଷ୍ଟିଆନ ହୋଇଗଲ ମାତ୍ର 5-6 ବର୍ଷ। ତାପରେ ଗୋଟେ ୟୁଟ୍ୟୁବ ଚ୍ୟାନେଲ କରିଦେଲ, ଆସିଲ, ଅନବରତ ଦିନକୁ 3ରୁ 4 ଭିଡିଓ ଅପଲୋଡ କରୁଛ। ଆଗାମୀ ଦିନରେ ତମେ କହିବ ମୁଁ ଗୋଟେ, ଏବେ ତ କହୁଛ ଏକ୍ସପିରିଏନ୍ସ ଖ୍ରୀଷ୍ଟିଆନ, ଆଗାମୀ ଦିନରେ କହିବ ମୁଁ ଜନ୍ମଗତ ଖ୍ରୀଷ୍ଟିଆନ। ଆଁ? ତମେ ଆଉ ଗୋଟେ ଭିଡିଓ ବନାଅ। ତମେ କେତେ ବସ୍ତା ଚାଉଳ ନେଇକି ଖ୍ରୀଷ୍ଟିଆନ ହେଇଛ, ନା ଆଳୁ ନେଇକି ଖ୍ରୀଷ୍ଟିଆନ ହୋଇଛ, ନା ଯୀଶୁଙ୍କର କିଛି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା ଆଉ ତମର ଜୀବନ ପରିବର୍ତ୍ତନ ହେଲା, ତମେ ହିନ୍ଦୁରୁ ଖ୍ରୀଷ୍ଟିଆନ ହେଲ, ଏହା ଉପରେ ଗୋଟେ ଭିଡିଓ ବନାଅ। ଆଉ ଫାଲତୁବାଜି ଭାଷଣ ବନାଅନି। ଅନେକ ସମୟରେ ବଜରଙ୍ଗ ଦଳ ନାଁରେ, ଆରଏସଏସ ନାଁରେ ଯେଉଁମାନେ ଚର୍ଚ୍ଚ ଭାଙ୍ଗୁଛନ୍ତି, ଧର୍ମ ନାଁରେ ଅଧର୍ମ କାମ କରୁଛନ୍ତି, ମାରୁଛନ୍ତି, ଗାଳି କରୁଛନ୍ତି, ଏଇ ସମସ୍ତ ଅଧର୍ମ କାମ ଯଦି କରୁଛନ୍ତି ଖ୍ରୀଷ୍ଟିଆନ ମାନଙ୍କୁ ନେଇ, ତେବେ ସେମାନଙ୍କୁ ମୁଁ ଜବାବ ଦେବି। ଦେଖ ଜେପି ଓଡିଆ, ମୁଁ ତତେ ଗୋଟେ କଥା କହୁଛି। ଯେତକ ସବୁ ନ୍ୟୁଜ ଆସୁଛି, ଖ୍ରୀଷ୍ଟିଆନ ଲୋକମାନେ, କିଛି ନିର୍ଦ୍ଧାରିତ ଖ୍ରୀଷ୍ଟିଆନ ଲୋକମାନେ, ଯେଉଁମାନେ ଟଙ୍କା ପଇସା ପାଇଁ ଧର୍ମକୁ ପରିବର୍ତ୍ତନ କରୁଛନ୍ତି, ଯେଉଁମାନେ ହିନ୍ଦୁ ଧର୍ମରୁ ଖ୍ରୀଷ୍ଟିଆନ ଧର୍ମକୁ ଧର୍ମାନ୍ତୀକରଣ କରୁଛନ୍ତି, ଆମେମାନେ ତାର ବିରୋଧ କରୁଛୁ। କାହାର ଧର୍ମାନ୍ତୀକରଣର? ଆମେ ତମମାନଙ୍କୁ ବିରୋଧ କରୁନୁ କି ତମ ଧର୍ମକୁ ବିରୋଧ କରୁନୁ କି ତମ ଯୀଶୁକୁ ବିରୋଧ କରୁନୁ। ଆମେ କେବଳ ବିରୋଧ କରୁଛୁ ଧର୍ମାନ୍ତୀକରଣ। କଣ ପାଇଁ ତମେମାନେ ଧର୍ମାନ୍ତୀକରଣ କରୁଛ? ପ୍ରତିଦିନ ନ୍ୟୁଜ ଆସୁଛି, ଧର୍ମାନ୍ତୀକରଣ ନ୍ୟୁଜ। ବର୍ତ୍ତମାନ ବହୁତ ସଂଖ୍ୟକ ଲୋକ ପୁଣି ଘରକୁ ୱାପସ ଆସୁଛନ୍ତି। ନ୍ୟୁଜ ଦେଖୁଛ, ନ୍ୟୁଜ ପେପର ପଢୁଛ, ଜାଣିପାରୁନ ଯଦି ମୋ ୟୁଟ୍ୟୁବ ଚ୍ୟାନେଲରେ ଦେଖ। ବହୁତ ସଂଖ୍ୟକ ଲୋକ ପୁଣି ହିନ୍ଦୁ ଧର୍ମକୁ ଫେରୁଛନ୍ତି। ସମୟ ଆସିବ, ତମେ ବି ଜେପି ଓଡ଼ିଆ ପୁଣି ନିଜ ଧର୍ମ ହିନ୍ଦୁ ଧର୍ମକୁ ଫେରିବା ପାଇଁ ବାଧ୍ୟ ହବ। କେଉଁ ଜାଗାରେ କ'ଣ ଘଟିଲା ଆଉ ସେମାନେ କି ପ୍ରକାର, ଏଇ ସମସ୍ତ ବିଷୟ ଦେଖି ସେମାନଙ୍କ ପାଇଁ ପ୍ରାର୍ଥନା କରିବେ, ସପୋର୍ଟ କରିବେ। ଏଇଥିପାଇଁ ମୋ ଭିଡ଼ିଓ ଦେଖୁଛନ୍ତି। ଦେଖ ଜେପି ଓଡ଼ିଆ, ତୁ ପ୍ରତିଦିନ ନ୍ୟୁଜ ପେପର ପଢ, ପ୍ରତିଦିନ ନ୍ୟୁଜ ପେପର ପଢ, ପ୍ରତିଦିନ ନ୍ୟୁଜ ଦେଖ। ତା ଦେହରୁ ଯୋଉ ନଲେଜ ଆସିବ ଆଉ ନିଜକୁ ତିଆରି କରି ଭିଡିଓ ବନା। କାହାର ଯାଇକି କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବୁ ଯେ ଭାଇ, ଏଠି କଣ ଘଟିଥିଲା, ତାପରେ ଆସି ମନ ଇଚ୍ଛା ଗପିବୁ, ସେଇଟାକୁ ମୁଁ ପସନ୍ଦ କରେନି। ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ଇଏ ହଉଛି ଜେପି ଓଡ଼ିଆର ସ୍କ୍ରିନସଟ୍, ଯୋଉଥିରେ ଗୋଟେ ୟୁଟ୍ୟୁବରକୁ ସେ କମେଣ୍ଟ କରିକି ପଚାରିଛି ଏଠାରେ କଣ ଘଟିଥିଲା। ତାପରେ ତାର ଭିଡିଓର ନେଇକି ମନ ଇଚ୍ଛା ଗପୁଛି। ଚର୍ଚ୍ଚ କାହିଁକି ଭାଙ୍ଗିଲା, କଣ ପାଇଁ ଭାଙ୍ଗିଲେ, ଯଦି ନୂଆ ଚର୍ଚ୍ଚ ହବ କେବେ ହବ, ସେ ବିଷୟରେ ୟାଙ୍କର ନଲେଜ ନାହିଁ, କିଛି ପ୍ରୁଫ ନାହିଁ। କେବଳ ମନ ଗଢା କାହାଣୀ କହିକି ଲୋକମାନଙ୍କୁ ଠକିବା ଜାଣିଛନ୍ତି। ଆଉ ଯଦି ତମେ ଚର୍ଚ୍ଚ ଆସିବା ପାଇଁ ଚାହୁଁଛ, ମଦ ବି ପିଇଥିବ କି ଡ୍ରଙ୍କର୍ଡ ହେଇଥିବ କି ତମେ ଅତ୍ୟାଚାର କରିଥିବ ଖ୍ରୀଷ୍ଟିଆନ ମାନଙ୍କୁ, ତମକୁ ଚାନ୍ସେସ୍ ଅଛି ଚର୍ଚ୍ଚରେ ବସିବା ପାଇଁ। Why? Because we know true God. ଦେଖ ଭାଇ, ତୁ କଣ କହୁଛୁ ମୁଁ ଜାଣିନି। ମୁଁ ବି ସବୁ ଧର୍ମର ସବୁ ପିଲାଙ୍କୁ ଭଲ ପାଏ। ମୁଁ କେବଳ ବିରୋଧ କରୁଛି ଧର୍ମାନ୍ତୀକରଣକୁ। ମୁଁ କୌଣସି ଧର୍ମକୁ ବିରୋଧ କରୁନି କି କୌଣସି ପିଲାକୁ ବି ବିରୋଧ କରୁନି। ତୁ ବି ଯଦି ମୋ ସାମ୍ନାରେ ଦେଖାହବୁ, ତୁ ବି ଜାଣିବୁ ମୁଁ କୋଉ ଭଳିଆ ପିଲା। ମୁଁ କେବଳ ଧର୍ମାନ୍ତୀକରଣର ବିରୋଧ କରୁଛି। ଆଜି ହଜାର ହଜାର ସଂଖ୍ୟକ ଲୋକ ପୁଣି ନିଜ ମୂଳ ଧର୍ମକୁ ଫେରିକି ଆସୁଛନ୍ତି। କଣ ପାଇଁ? ସେମାନେ ଆସି ସାରିଲା ପରେ ମିଡିଆ ଆଗରେ ବାଇଟ୍ ଦେଉଛନ୍ତି। ଲୋଭ ଆଉ ପ୍ରଲୋଭନରେ ସେମାନେ ଶିକାର ହୋଇ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିଲେ। ଧର୍ମାନ୍ତୀକରଣକୁ ରୋକିକି ଦେଖାଅ। ଧର୍ମାନ୍ତୀକରଣ କରନି, କେହି ତମ ଧର୍ମ ବିରୋଧରେ କଥା ବି ହେବେନି। ସମସ୍ତେ ତମ ଧର୍ମକୁ ସମ୍ମାନ କରିବେ। ଆଉ ଗୋଟେ ରହିଲା, ତମେ ଯୋଉ କହୁଛ ମଦ ପିଇକି ଆସ, ଲୋକକୁ ମାରିକି ଆସ, ଚର୍ଚ୍ଚ ଭିତରକୁ ଆଲାଉ ଅଛି। ମୁଁ କିନ୍ତୁ ରିକ୍ୱେଷ୍ଟ କରିବି, ଯୋଉମାନେ ମଦ ପିଇଛନ୍ତି, ଯୋଉମାନେ ମଣିଷ ମାରିଛନ୍ତି, ଅସଭ୍ୟ ପରି କଥାବାର୍ତ୍ତା ହଉଛନ୍ତି, ସେମାନଙ୍କୁ ଚର୍ଚ୍ଚ ଭିତରକୁ ଆଲାଉ କରନି। ହେଲା? ଆଉ ପବ୍ଲିକ ପ୍ଲେସରେ ଆସି କୁହନି। ଗୋଟେ ମର୍ଡର ଯଦି କରିଥିବ ତାହେଲେ ଚର୍ଚ୍ଚ ଭିତରକୁ ଆସିବ, ମଦ ପିଇଥିବ ଚର୍ଚ୍ଚ ଭିତରକୁ ଆସିବ, ସେଠାରେ ଅନ୍ୟ ଲୋକମାନଙ୍କ ଉପରେ ପ୍ରଭାବ ପଡିବ। ବୁଝିଲ ନା ବୁଝିପାରିଲନି ଅନ୍ଧଭକ୍ତ ମାନେ? ଦେଖ ଭାଇ, ଫାଲତୁ କଥା ବି ଆମେ ବି ଶୁଣିବା ଦରକାର ନାହିଁ। ଖାଲି ଆଉ ଗୋଟେ ଭିଡିଓ ତୁ କରିଦେ ନିଜ ଚ୍ୟାନେଲରେ, ତୁ କଣ ପାଇଁ ଖ୍ରୀଷ୍ଟିଆନ ହେଲୁ ଆଉ 5 ବର୍ଷ ଭିତରେ ନିଜକୁ ଗୋଟେ ଏକ୍ସପିରିଏନ୍ସ ଖ୍ରୀଷ୍ଟିଆନ କଣ ପାଇଁ କହୁଛୁ। କଣ ଏମିତି ଯୀଶୁ ତୋ ଜୀବନକୁ ଏମିତି ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଘଟେଇଲେ, ଯାହା ଫଳରେ ତୋ ଜୀବନ ବଦଳିଗଲା? ତମ ପରିବାରରେ ସମସ୍ତେ ହିନ୍ଦୁ, କିନ୍ତୁ ତମରି ହିଁ ନିଜ ଧର୍ମ ଚେଞ୍ଜ କରିଦେଲ। ଦେଖ ଭାଇ, ୟୁଟ୍ୟୁବ ଭିଡିଓ ୟୁଟ୍ୟୁବରେ ରହିବ। ମୁଁ ବି ତମକୁ ସମ୍ମାନ କରୁଛି, ତମକୁ ଭଲ ପାଉଛି, ନିଜ ଭାଇ ପରି ମାନୁଛି। କାହିଁକି? ଯେହେତୁ ତମେ ଜଣେ ହିନ୍ଦୁ, ତମର ମୂଳ ଧର୍ମ ହଉଛି ହିନ୍ଦୁ। ତମେ ବର୍ତ୍ତମାନ କୌଣସି କାରଣରୁ କନଭର୍ଟେଡ ଖ୍ରୀଷ୍ଟିଆନ ହୋଇଯାଇଛ। ତା ପାଇଁ ଆଉ ଗୋଟେ ଭିଡିଓ ବନାଅ, କଣ ପାଇଁ ତମେ କନଭର୍ଟେଡ ଖ୍ରୀଷ୍ଟିଆନ ହେଲ। ଓକେ, ରହିଲି। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡିଓରେ।